ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ମହାପ୍ରଭୁଙ୍କ ରଥକାଠ ଅନୁକୂଳ ହୋଇଛି। ରଥ ନିର୍ମାଣ ପାଇଁ ଶ୍ରୀମନ୍ଦିରରୁ ଆଜ୍ଞାମାଳ ବିଜେ ପରେ ପୂଜାର୍ଚ୍ଚନା କରାଯାଇ ରଥକାଠ ଅନୁକୂଳ ହୋଇଛି। ରଥକଳାରେ ବନଯାଗ ବିଧିରେ ପୂଜାର୍ଚ୍ଚନା କରାଯିବା ପରେ ବ୍ରାହ୍ମଣମାନେ କୁରାଢ଼ୀରେ କାଠକୁ ଛୁଇଁବା ପରେ ତିନି ରଥର ମୁଖ୍ୟ ମହାରଣା ତାଙ୍କର ଲୌହ କୁରାଢ଼ୀକୁ ରଥକଳାରେ ରଖି ତିନି ରଥର କାଠଖଣ୍ଡକୁ ସ୍ପର୍ଶ କରି ଭଗବାନ ବଳଭଦ୍ରଙ୍କର ତାଳଧ୍ୱଜ, ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଓ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ ନିର୍ମାଣାର୍ଥେ ପ୍ରାର୍ଥନା କରିଥିଲେ। ଏହାପରେ ସମସ୍ତ ମହାରଣା ଓ ଭୋଇ ସର୍ଦ୍ଧା, ରୂପକାର, ଚିତ୍ରକାର, ମୁଖ୍ୟ ସେବାୟତଙ୍କୁ ଶାଢ଼ୀ ବନ୍ଧା ଯାଇଥିଲା। ମହାପ୍ରଭୁଙ୍କ ଚଳିତ ବର୍ଷର ରଥ ନିର୍ମାଣ ବି ଏଥିସହ ଚନ୍ଦନ ଯାତ୍ରା ଆଜିଠୁ ଆରମ୍ଭ ହୋଇଛି। ଭକ୍ତଙ୍କ ଗହଣରେ ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳିଛନ୍ତି ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ଓ ପଞ୍ଚୁ ପାଣ୍ଡବ। ଆଜିଠୁ 21 ଦିନ ଧରି ବାହାର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେବ। ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ ଜଳକ୍ରୀଡ଼ା ଦେଖିବା ଲାଗି ଭକ୍ତଙ୍କ ପ୍ରବଳ ସମାଗମ ହୋଇଛି। ଏହାକୁ ନଜରରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଏକମ୍ ନ୍ୟୁଜ୍ ଏଜେନ୍ସି।